ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାରେ ଆପଣମାନଙ୍କୁ ସ୍ୱାଗତ। ଏ ଭିଡ଼ିଓଟି ମୁଁ ଆଜି ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ ବନାଇବାକୁ ଯାଉଛି ଏବଂ ଓଡ଼ିଶା ଭାଇମାନଙ୍କ ପାଇଁ ସ୍ପେଶାଲ ବହୁତ ଗୁରୁତ୍ୱପୂର୍ଣ୍ଣ ଏ ଭିଡ଼ିଓଟି। ତ ଆଜିର ବିଷୟବସ୍ତୁ ହେଉଛି ଆମେ କେମିତି ପ୍ରତ୍ୟେକ ଘରେ HF, ଜର୍ସି, ହୋଲଷ୍ଟିନ୍, ବିଭିନ୍ନ ପ୍ରକାର ବିଦେଶୀ ଗାଈମାନଙ୍କ ବଦଳରେ ଘରେ ଘରେ କେମିତି ଦେଶୀ ଗାଈ ପାଳିପାରିବା, ତାରି ଉପରେ ସମ୍ପୂର୍ଣ୍ଣ ଭିଡ଼ିଓଟି। ତ ଏଇ ଯେଉଁ ଦେଖୁଛନ୍ତି ଆପଣ ଡିସପ୍ଲେରେ, ଇଏ ହେଉଛି ଗିର୍ ଗାଈ। ଇଏ ଗୁଜୁରାଟ ବ୍ରିଡ୍ ଗିର୍ ଗାଈ। ଯେଉଁ ଭାଇମାନେ ଦିନେ କହୁଥିଲେ ଆମର ଅଧିକ କ୍ଷୀର ଦରକାର, ଆମେ ଜର୍ସି ରଖିବୁନି ତ କ'ଣ, କିନ୍ତୁ ସେମାନେ କହୁଥିଲେ ଜର୍ସି ଆମେ ଯଦି ବିଭିନ୍ନ ପ୍ରକାର ରୋଗ ହେଉଥାଏ ତ ଜର୍ସି କ୍ଷୀର ପିଇଲେ ବିଭିନ୍ନ ପ୍ରକାର ରୋଗ ହେଉଛି। ତ ସେମାନଙ୍କୁ ମୋର ଏଠାରେ ଜବାବ ଯେ ସେମାନେ ଦୟାକରି ଗିର୍ ଗାଈ ରଖନ୍ତୁ ଏବଂ ଗିର୍ ଗାଈ 25 ଲିଟର 30 ଲିଟର ବି କ୍ଷୀର ଦେଉଛି। ଏବଂ ଆମ ଦେଶୀ ଗାଈ କମ୍ କ୍ଷୀର ଦେଉଥାଉ ପଛେ ସିଏ ସୁନା ସହିତ ସମାନ, ଏବଂ HF ଓ ଜର୍ସି ଗାଈ ସବୁ ଲୁହା ସହିତ ସମାନ, ପ୍ଲାଷ୍ଟିକ୍ ସହିତ ସମାନ। କାହିଁକି ନା ଆମେ ସବୁବେଳେ ସୁନା ବହୁତ ଦାମିକିଆ କିନ୍ତୁ ଆମେ ତାକୁ ପିନ୍ଧୁଛେ, ଲୁହା ବହୁତ ଶସ୍ତା କିମ୍ବା ଆମେ ଶରୀରରେ ତାକୁ କୌଣସି ଅଳଙ୍କାର କରୁନାହିଁ। ସେହିଭଳି ଦେଶୀ ଗାଈ କ୍ଷୀର ହେଉଛି ସୁନା, ତା ଘିଅ ହେଉଛି ସୁନା, ଏସବୁ ସୁନା। ଜର୍ସି ଗାଈର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ସିଏ ହେଉଛି ବିଷ ବା ସହିତ ସମାନ। ତ ଯେଉଁ ଭାଇମାନେ ଓଡ଼ିଶାରେ ସ୍ପେଶାଲ ଓଡ଼ିଶାରେ ଯେଉଁ ଭାଇମାନେ ଗିର୍ ଗାଈ ରଖିବାକୁ ଚାହୁଁଛନ୍ତି ସେମାନେ ଡିସପ୍ଲେରେ ଶୋ କରୁଥିବା ମୋବାଇଲ ନମ୍ବରରେ କଲ୍ କରନ୍ତୁ ଏବଂ ସେମାନେ ତାଙ୍କ ଗିର୍ ଗାଈ ବୁକିଂ କରନ୍ତୁ ଏବଂ ସେମାନେ ପ୍ରାପ୍ତ କରନ୍ତୁ। ତ ଯେଉଁ ଭାଇମାନେ ଗିର୍ ଗାଈ ଆଣିବା ପାଇଁ ଇଚ୍ଛୁକ ସେମାନେ ତ ଡିପୋଜିଟ୍ କରିଛନ୍ତି। ଯେଉଁ ଭାଇମାନେ ଆର୍ଥିକ ସ୍ୱଚ୍ଛଳତା ଯୋଗୁଁ ଟିକିଏ ଅସୁବିଧା ହେଉଛି ତ ସେମାନଙ୍କ ପାଇଁ ଆଜି ବଢ଼ିଆ ଅଫର୍ ଅଛି। ସେମାନଙ୍କ ପାଇଁ ଆଡ଼ଭାନ୍ସ ଡିପୋଜିଟ୍ EMI ସିଷ୍ଟମ୍ କରାଯାଇଛି। ତ ଅର୍ଥ ଆପଣ ଯେଉଁ ଗାଈ ନେବେ ତାକୁ ଆପଣ ଆଡ଼ଭାନ୍ସ ଇନଷ୍ଟଲମେଣ୍ଟରେ ଡିପୋଜିଟ୍ କରନ୍ତୁ ଏବଂ ଯେତେବେଳେ ଆପଣଙ୍କର ପୂର୍ଣ୍ଣ ରାଶି ଗିର୍ ଗାଈ ନେବାର ପ୍ରାଇସ୍ ସହିତ ସମାନ ହୋଇଯାଉଛି ସେତେବେଳେ ଆପଣଙ୍କ ଆଧାର କାର୍ଡ଼ ଡକ୍ୟୁମେଣ୍ଟ ଦେଇ ଆପଣ ଗାଈ ନେଇପାରିବେ। ତ ଯେଉଁ ମୋର ଏଠି ଗୋଟିଏ ନିବେଦନ, ଆପଣମାନେ ଘରେ ଘରେ ଦେଶୀ ଗାଈ ପାଳନ୍ତୁ ଏବଂ ନିଜକୁ ଏବଂ ଆପଣଙ୍କ ପରିବାର ସହିତ ଭାରତ ମାତା ଓ ଓଡ଼ିଶାବାସୀମାନଙ୍କୁ ଆପଣ ନିରୋଗ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ଜାଣି ଖୁସି ହେବେ ଆଜିର ଦୁନିଆରେ ବର୍ତ୍ତମାନ ବି ଆପଣ ଗୁଜୁରାଟ ଯାଆନ୍ତୁ, ସେଠାରେ ଦିଲ୍ଲୀରେ ତ 200 ଟଙ୍କା କ୍ଷୀର ବିକା ହେଉଛି ଗିର୍ର, ଏବଂ ଆମର ଗୁଜୁରାଟରେ 150 ଟଙ୍କାରୁ ଉର୍ଦ୍ଧ୍ୱ କ୍ଷୀର ବିକା ହେଉଛି। ତ ବିଭିନ୍ନ ଭାଇମାନେ କହିବେ ତ ଆମର ଏଠି ଓଡ଼ିଶାରେ 1 ଟଙ୍କା କ୍ଷୀର କେହି ନେବେନି। ଦେଖନ୍ତୁ ଏହାର ଉପାୟ ହେଉଛି ସେମାନଙ୍କୁ ବୁଝାଇବା ଦେଶୀ ଗାଈ କ୍ଷୀର ପିଇଲେ କ'ଣ ହେବ ଏବଂ ଜର୍ସି ଗାଈ କ୍ଷୀର ପିଇଲେ କ'ଣ ହେବ। ଜର୍ସି ଗାଈ କ୍ଷୀର ପିଇଲେ ବିଭିନ୍ନ ପ୍ରକାର ରୋଗ ହେବ ଏବଂ ଦେଶୀ ଗାଈ କ୍ଷୀର ପିଇଲେ ବିଭିନ୍ନ ପ୍ରକାର ରୋଗ ଭଲ ହେବା ସହିତ କୌଣସି ପ୍ରକାର ରୋଗ ହେବ ନାହିଁ। ତେଣୁକରି ଯେଉଁ ଭାଇମାନେ ଜର୍ସି ଗାଈ କ୍ଷୀର 40 ରୁ 50 ଟଙ୍କା ଦେଇ କିଣୁଛନ୍ତି ସେମାନେ ଦେଶୀ ଗାଈ ଆରାମସେ କ୍ଷୀର କିଣନ୍ତୁ। ଏବଂ ଆପଣ ଯଦି କ୍ଷୀର ଅଧିକ ଟଙ୍କା ରେଟ୍ ହେଉଛି କିଣିପାରୁନ ତାହେଲେ ଆପଣ ଅଧ କିଲେ 500 ଗ୍ରାମ କ୍ଷୀର କିଣନ୍ତୁ ସେହି ପଇସାରେ। ତ ଆପଣ ପ୍ୟାକେଟ୍ କ୍ଷୀର କିଣୁଛନ୍ତି 45 ଟଙ୍କା ଲିଟର ଦେଇକି, ତ ସେଇ 45 ଟଙ୍କାର ଅଧ କିଲୋ କ୍ଷୀର କିଣନ୍ତୁ, ପାଇଁ ପାଉଡ଼ର ମିଶା କ୍ଷୀର ଆପଣ ପିଉଛନ୍ତି। ତ ଧୀରେ ଧୀରେ ଆମର ଏ ସଂକଳ୍ପ ବିଶ୍ୱ ଗୋମାତା ସୁରକ୍ଷାର ସଂକଳ୍ପ ଧୀରେ ଧୀରେ ସଫଳତା ଆଡ଼ିକି ଚାଲିଛି ଏବଂ ଦିନ ଏମିତି ଆସିବ ପ୍ରତ୍ୟେକ ଘରେ ଆମେ ଚେଷ୍ଟିତ ଦେଶୀ ଗାଈ ରଖିବାକୁ ଚାହୁଁଛୁ। ଏବଂ ଯେଉଁ ଭାଇମାନେ ଗୁଜୁରାଟରୁ ଗିର୍ ଗାଈ ଆଣିପାରୁନାହାନ୍ତି ସେମାନଙ୍କୁ ଆମେ ପୂର୍ଣ୍ଣ ସହାୟତା କରୁଛୁ ଏବଂ ସେମାନଙ୍କ ପାଖରେ କେମିତି ଗିର୍ ଗାଈ ପହଞ୍ଚିବ ସେଥିପାଇଁ ଚେଷ୍ଟା କରୁଛୁ। ଏବଂ ମୋର ଏଠାରେ ସ୍ପେଶାଲ ନିବେଦନ ହେଉଛି ଯେମିତିକା ଆମେ ବିବାହ କରିବା ପାଇଁ ଯାଉଥାନ୍ତି, ଯେଉଁ ବିଭିନ୍ନ ଶୁଭକାମରେ ଯାଉଛନ୍ତି ଆମେ ଘୋଡ଼ା ନେଇକି ଯାଉଥାଉ, ଯେମିତି ବର ବିବାହ କରିବାକୁ ଯାଏ ଘୋଡ଼ା ନେଇକି ଯାଇଥାଏ। ଯଦି ବା କୌଣସି କାରଣରୁ ଘୋଡ଼ା ନ ମିଳେ ସେ କେବେ ହେଲେ ଗଧ ପିଠିରେ ବସିକି ବିବାହ ସ୍ଥଳକୁ ଯାଇପାରିବ ନାହିଁ। ସେହିଭଳି ଆମ ପ୍ରତ୍ୟେକ ଜୀବନରେ ଯେଉଁ ଆମେ କ୍ଷୀର ପାନ କରୁଛେ ଦେଶୀ ଗାଈ କ୍ଷୀର ପିଇବା ଦରକାର, କାହିଁକିନା ଦେଶୀ ଗାଈ କ୍ଷୀର ଆମ ମାଆ ସହିତ ସମାନ, ମାଆର କ୍ଷୀର ଯାହା ଦେଶୀ ଗାଈର କ୍ଷୀର ସେଇଆ, ସେଇଥିପାଇଁ ଦେଶୀ ଗୋବଂଶକୁ ମାଆ କୁହାଯାଇଛି। ଏବଂ ଜର୍ସି ଗାଈ ହେଉଛି ପୁତନା, ଯେମିତି ଶ୍ରୀକୃଷ୍ଣକୁ ପୁତନା
ନିଜ ସ୍ତନ୍ୟପାନ କରାଇ ମାରିବାକୁ ଆସିଥିଲା। ଆଜି ବିଦେଶର ଚକ୍ରାନ୍ତ ଯୋଗୁଁ ଆମ ଦେଶକୁ HIV ଏବଂ ଜର୍ସି ବ୍ରିଡ଼ ଆସି ଆମମାନଙ୍କୁ ଡାଇବେଟିସ୍, ହାର୍ଟ ଆଟାକ୍, ବ୍ଲଡ଼୍ ପ୍ରେସର ବିଭିନ୍ନ ବିମାରୀ ସୃଷ୍ଟି କରି, କ୍ୟାନ୍ସର ଭଳିଆ ଘାତକ ବିମାରୀ ସୃଷ୍ଟି କରି ଆମମାନଙ୍କୁ ବର୍ବାଦ କରିବା ପାଇଁ ଏବଂ ଆମମାନଙ୍କୁ ମାରିବା ପାଇଁ। କାହିଁକିନା ଭାରତ ହେଉଛି ସୁନାର ଚିଡ଼ିଆ। ମୁଁ ଏଠାରେ କହିବାକୁ ଚାହୁଁଛି ଭାରତ ସୁନାର ଚିଡ଼ିଆ ନୁହଁ, ଭାରତ ନିଜେ ହେଉଛି ଏକ ସୁନା। କାହିଁକିନା ଭାରତରେ ଯେତିକି ସୁନା ଥିଲା ତ କେଉଁଠାରେ ନଥିଲା, ତେଣୁ ସେହି ସୁନାକୁ ଯେତେବେଳେ ଇଂରେଜମାନେ ଦେଖିଲେ ସେହି ସୁନାକୁ ଲୁଣ୍ଠନ କରିବା ପାଇଁ, ଚୋରି କରିବା ପାଇଁ ଆମକୁ ସେମାନେ ଶାସନ କଲେ ଏବଂ ଆମ ଦେଶକୁ ବର୍ବାଦ କରିବା ପାଇଁ ସେମାନେ ପ୍ରଥମେ ଆମ ଦେଶୀ ଗୋବଂଶକୁ ଟାର୍ଗେଟ୍ କରିଥିଲେ ଏବଂ ସେମାନେ ଦେଶୀ ଗୋବଂଶକୁ ବିଭିନ୍ନ ନନ୍ଦୀକୁ ହତ୍ୟା କଲେ। ସେମାନଙ୍କ ମାଂସ ଖାଇବା ଇଂରେଜମାନେ ଶିଖାଇଥିଲେ, ଗୋମାଂସକୁ ମାରି ମାଂସ ଖାଇବା। ଆମ ଦେଶରେ କୌଣସି ପ୍ରଥମେ ଆମ ଦେଶରେ କୌଣସି ମୁସଲମାନ ନଥିଲେ। ସେତେବେଳେ ଯେଉଁ ମୋଗଲମାନେ ଶାସନ କରିକି ଆସିଥିଲେ ସେମାନେ ଜବରଦସ୍ତି ଆମ ଭାରତବାସୀଙ୍କୁ ହତ୍ୟା କରିବା ଧମକ ଦେଖାଇ ମୁସଲମାନ ବନେଇଛନ୍ତି। ତ ମୁଁ ଏଠାରେ ନିବେଦନ କରୁଛି ଆମ ଦେଶ ହେଉଛି ଆର୍ଯ୍ୟବର୍ତ୍ତ, ଏଠାରେ ଆର୍ଯ୍ୟବର୍ତ୍ତ ରହୁଛି ଏବଂ ପ୍ରତ୍ୟେକ ଭାଇମାନେ ଦେଶୀ ଗୋବଂଶ ପାଳନ୍ତୁ ଏବଂ ନିଜର ପରିବାରକୁ ନିରୋଗ ରଖନ୍ତୁ ଏବଂ ପିଲାର ଆପଣଙ୍କ ଭବିଷ୍ୟତ ବଢ଼ାଇବା ପାଇଁ ଦେଶୀ ଗାଈ ପାଳନ୍ତୁ। ଏବଂ ଯେଉଁ ଭାଇମାନେ ଦେଶୀ ଗାଈ ଆଣିବା ପାଇଁ ଇଚ୍ଛୁକ କିନ୍ତୁ ଆର୍ଥିକ ଅନଟନର ସ୍ଥିତି କରୁଛନ୍ତି, ସେମାନଙ୍କୁ ମୁଁ ସ୍ପେଶାଲ ଅଫର୍, ସେମାନେ ଆଡ଼ଭାନ୍ସ ଇନଷ୍ଟଲମେଣ୍ଟ EMI ପେ କରନ୍ତୁ ଏବଂ ତା ଗାଈ ସିଲେକ୍ଟ କରନ୍ତୁ। ତ ଆମର ଏ ଚେଷ୍ଟିତ ଧୀରେ ଧୀରେ ରଙ୍ଗ ଚାଲିଛି, ଆମର ଏ କଠୋର ପରିଶ୍ରମ ହିଁ ଜୀବନରେ ସଫଳତା ଆଣିଥାଏ ଏବଂ ଧୀରେ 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 ଆମ ନେଟୱାର୍କ ବଢ଼ୁଛି। ଆମେ ଗିର୍ ଗାଈ ପ୍ରତ୍ୟେକ ଘରେ ସ୍ଥାନ ଦେଉଛୁ ଏବଂ ଯେଉଁ ଭାଇମାନଙ୍କର ଗିର୍ ଗାଈ ଦରକାର ସେମାନେ ଆମର ଡିସପ୍ଲେରେ ଆସୁଥିବା ହ୍ୱାଟ୍ସଆପ୍ରେ ନହେଲେ କଲ୍ କରନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଏବଂ ଆମ ସହିତ ଯୋଗାଯୋଗ କରନ୍ତୁ। କାହିଁକିନା ଯେପର୍ଯ୍ୟନ୍ତ ଆପଣଙ୍କ ମନରେ ଦେଶୀ ଗାଈ ପ୍ରତି ସମ୍ମାନ ଆସିବ ନାହିଁ ସେ ପର୍ଯ୍ୟନ୍ତ ଆପଣ ଦେଶୀ ଗାଈ ପାଳିପାରିବେ ନାହିଁ। ତେଣୁକରି ଆପଣମାନେ ମାୟାଜାଲରୁ ଯେମିତି HIV ଜର୍ସି ଗାଈର ପ୍ରେମରୁ ହଟନ୍ତୁ, ସେ ମାୟାଜାଲକୁ କାଢ଼ନ୍ତୁ ଆଖିରୁ, ରଙ୍ଗୀନ ଚଷମା ହଟାନ୍ତୁ, ପ୍ରକୃତ ଦୁନିଆକୁ ଦେଖନ୍ତୁ ଏବଂ ପ୍ରକୃତ ଗୋପାତା ପାଳନ ପାଇଁ ଚେଷ୍ଟା କରନ୍ତୁ। ତ ଯେଉଁ ଭାଇମାନେ ଗିର୍ ଗାଈ ପାଇଁ କିଣିବାକୁ ଚାହୁଁଛନ୍ତି ସେମାନେ ଆମକୁ କଲ୍ କରନ୍ତୁ ଏବଂ ସେମାନଙ୍କ ଗାଈ ବୁକିଂ କରନ୍ତୁ ଏବଂ ଯେଉଁ ଭାଇମାନେ ଆର୍ଥିକ ସଂସ୍ଥା ଟିକିଏ ଦୁର୍ବଳ ଅଛନ୍ତି ସେମାନେ ଆଡ଼ଭାନ୍ସ ଇନଷ୍ଟଲମେଣ୍ଟ ଦେଇକି ଆପଣ ଗାଈ ବୁକିଂ କରନ୍ତୁ। ଯେତେବେଳେ ଆପଣଙ୍କ ଆଡ଼ଭାନ୍ସ ଇନଷ୍ଟଲମେଣ୍ଟ ପେ ସକ୍ସେସ୍ ହୋଇଯିବ, ପୂର୍ଣ୍ଣ ରାଶି ଆମେ ପ୍ରାପ୍ତ କରିପାରିବୁ, ଆପଣ ପଠାଇପାରିବେ, ଆମେ ପ୍ରାପ୍ତ କରିପାରିବୁ, ତା'ପରେ ଆପଣ ଗାଈ ନେଇପାରିବେ। ତ ଓଡ଼ିଶାରେ ଏବଂ ଓଡ଼ିଶା ଆଖପାଖ ରାଜ୍ୟ ପାଇଁ ବି ସ୍ପେଶାଲ କାମ ଚାଲିଛି। ତ ଆପଣମାନେ ଡିସପ୍ଲେରେ ଶୋ କରୁଥିବା ମୋବାଇଲ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କ ଗିର୍ ଗାଈ ବୁକିଂ କରନ୍ତୁ ଏବଂ ଆପଣ ଯେଉଁ ବର୍ତ୍ତମାନ ଫଟୋରେ ଦେଖିପାରୁଛନ୍ତି ଇଏ ହେଉଛି ଗିର୍ ଗାଈ ଏବଂ ଇଏ ହେଉଛି 100% ଇଏ ଦେଖିପାରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ପାଇଁ ଏଇ ଯେଉଁ ନନ୍ଦୀ ଆପଣ ଦେଖୁଛନ୍ତି ଇଏ ହେଉଛି ବୁଲ୍ର ମଦର ଏବଂ ଆମେ ଚାହୁଁଛୁ ପ୍ରତ୍ୟେକ ଯେମିତି HIV ଜର୍ସି ଗାଈରେ ପ୍ରେମରେ ପଡ଼ିନି ସେମାନେ ସେ ପ୍ରେମରୁ ହଟି କେମିତି ଦେଶୀ ଗାଈ ପାଳନ କରନ୍ତୁ। ଆପଣ ବର୍ତ୍ତମାନ ଦେଖିପାରିବେ ଡିସପ୍ଲେରେ ଏଇ ଯେଉଁ ନନ୍ଦୀଟି ଫଟୋଟା ଆପଣ ଦେଖୁଛନ୍ତି ଇଏ ହେଉଛି ସମ୍ପୂର୍ଣ୍ଣ ଗିର୍ ନନ୍ଦୀ ଏବଂ ଇଏ ହେଉଛି ବି ସମ୍ପୂର୍ଣ୍ଣ ଗିର୍ ନନ୍ଦୀ। ଏମାନଙ୍କୁ ଆମ ଗୋଶାଳରେ ଆମେ ରଖିଛୁ ଏବଂ କେମିତି ନୂତନ ଜେନେରେସନ୍ ଗିର୍ ଡେଭଲପ୍ ହେବ ଆମେ ସେଥିପାଇଁ ଚେଷ୍ଟିତ କରୁଛୁ। ତ ଯେଉଁ ଭାଇମାନଙ୍କୁ ଗିର୍ ଗାଈ ଦରକାର ସେମାନେ ଆମ ନମ୍ବରରେ କଲ୍ କରନ୍ତୁ ଏବଂ ତାଙ୍କ ଘରେ ଗିର୍ ଗାଈ ପାଳିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ଏଠାରେ ମୁଁ କହିଦେବାକୁ ଚାହୁଁଛି ଆମର ଓଡ଼ିଶା ବ୍ରିଡ଼ ବହୁତ ଭଲ ଏବଂ ଓଡ଼ିଶା ବ୍ରିଡ଼ ବି ଏବେ 6 ଲିଟର ପର୍ଯ୍ୟନ୍ତ କ୍ଷୀର ଦେବା ରେକର୍ଡ଼ ରଖିଛି। କିନ୍ତୁ ଯେଉଁ ଭାଇମାନଙ୍କର ଅଧିକ କ୍ଷୀର ଦରକାର ସେମାନେ ଗିର୍ ଗାଈ ରଖିପାରନ୍ତି, କିନ୍ତୁ ଆମ ଓଡ଼ିଶାର ବ୍ରିଡ଼ ଯେଉଁ କ୍ଷୀର ସେ ବହୁତ ପାୱାରଫୁଲ୍ କ୍ଷୀର। ତେଣୁକରି ଯେଉଁମାନେ ବିଜନେସ୍ ହିସାବରେ କରିଯାଉଛନ୍ତି, ଡାଇରୀ ଫାର୍ମ କରିବାକୁ ଯାଉଛନ୍ତି, ଗୋଶାଳା ବଡ଼ ଗୋଶାଳା ବନେଇବାକୁ ଚାହୁଁଛନ୍ତି ସେମାନେ ଗିର୍ ଗାଈ ରଖନ୍ତୁ ଏବଂ ନିଜେ ଗିର୍ ଗାଈର କ୍ଷୀର ଗୋବର ଗୋମୂତ୍ରରେ ଚାଷ କରନ୍ତୁ, ଗିର୍ ଗାଈ କ୍ଷୀର ସେବନ କରନ୍ତୁ, ଗିର୍ ଗାଈ ସପ୍ଲାଇ କରନ୍ତୁ ଏବଂ
ଆପଣ କୌଣସି ଏ ଟୁ ଏ ୱାନ୍ କ୍ଷୀରରେ ଯାଆନ୍ତୁ ନାହିଁ, କାହିଁକି ନା ଇଏ ହେଉଛି ଇଂରେଜମାନେ ଏ ପଦ୍ଧତି ତିଆରି କରିଛନ୍ତି। ଏ ୱାନ୍ ଏ ଟୁରେ ନ ଯାଇ ଆପଣ ସବୁବେଳେ ଦେଶୀ ଗାଈର କ୍ଷୀର ହିଁ ସେବନ କରନ୍ତୁ ଏବଂ ଦେଶୀ ଗାଈ ହିଁ ପାଳନ୍ତୁ, କାହିଁକି ନା ଇଂରେଜ ଶବ୍ଦ ଅନୁସାରେ ଯେଉଁ କ୍ଷୀର ଜର୍ସି ଏବଂ ବିଦେଶୀ ନସଲ ସେ ହେଉଛି ଏ ୱାନ୍, ଏବଂ ଦେଶୀ ଗାଈ ଯାହାର ପିଠିରେ ଖୁନ୍ଦା ଅଛି ତାହା କୁହାଯାଏ ଏ ଟୁ। ତେଣୁକରି ଆମେ ଏ ଟୁ ଏ ୱାନ୍ ଛାଡ଼ି ଦିଅନ୍ତୁ, ସବୁବେଳେ ଦେଶୀ ଗାଈର କ୍ଷୀର ପିଅନ୍ତୁ ଏବଂ ଦେଶୀ ଗାଈ ପାଳନ କରନ୍ତୁ। ଆପଣ ଜାଣିଥିବେ ଦୁନିଆରେ ସବୁଦିନେ ଶେଷ ହୋଇଯିବ, କିନ୍ତୁ ଦେଶୀ ଗାଈ କେବେ ଶେଷ ହେବ ନାହିଁ। ଦୁନିଆର ସବୁଠାରୁ ଶ୍ରେଷ୍ଠ ସୃଷ୍ଟି ଆରମ୍ଭ ହେଉଛି ଦେଶୀ ଗାଈରୁ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବ ଏଇ ଦେଶୀ ଗାଈ ପାଇଁ। ଦୁନିଆରେ ଦିନେ ସବୁ ଶେଷ ହୋଇଯିବ, କିନ୍ତୁ ଆପଣ ଦୁନିଆକୁ ଦିନେ କହିପାରିବେ, ତମ ଜଣେ ଯଦି ଆପଣଙ୍କୁ ତୁମକୁ କହିଲା କି ମୋ ପାଖରେ କାର୍ ଅଛି, ଟଙ୍କା ଅଛି, ବଙ୍ଗଳା ଅଛି, ଘର ଦ୍ୱାର ସବୁ ଅଛି, ଆପଣ ତାକୁ ହାତରେ ଛାତରେ ହାତ ଦେଇ କହିପାରିବେ, ଛାତିରେ ହାତ ଦେଇ କହିପାରିବେ ଯେ ମୋ ପାଖରେ ଗାଈ ଅଛି, ମୋ ପାଖରେ ଗିର୍ ଗାଈ ଅଛି, ମୋ ପାଖରେ ଦେଶୀ ଗାଈ ଅଛି। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି, ଏ ସ୍ପେଶାଲ ଓଡ଼ିଶା ଭାଇମାନଙ୍କ ପାଇଁ ଓଡ଼ିଆରେ ବହୁତ ରିକ୍ୱେଷ୍ଟ ଆସୁଛି, ଓଡ଼ିଆରେ ଭିଡ଼ିଓ ବନାନ୍ତୁ, କାହିଁକି ନା ଆମ ସବସ୍କ୍ରାଇବର ଦେଖନ୍ତୁ ପ୍ରୋବ୍ଲେମ କ'ଣ ହେଉଛି ନା, ଆମର ଅଲ୍ ଓଭର ଇଣ୍ଡିଆ ବେସିକ୍ ସବସ୍କ୍ରାଇବର ଅଛନ୍ତି, ତେଣୁକରି ଆମେ ହିନ୍ଦୀରେ ଭିଡ଼ିଓ ବନାଉ। ତ ମୁଁ ସ୍ପେଶାଲ ରିକ୍ୱେଷ୍ଟ ଏଇଟା ଭିଡ଼ିଓଟି ଓଡ଼ିଶା ଭାଇମାନଙ୍କ ପାଇଁ ବନାଉଛି। ତ ଯେଉଁ ଭାଇମାନେ ଏ ଭିଡ଼ିଓଟିକୁ ଦେଖୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଏବଂ ଯେଉଁ ଭାଇମାନଙ୍କର ଗିର୍ ଗାଈ ଦରକାର, ସେମାନେ ଡିସପ୍ଲେରେ ଆସୁଥିବା ବିଶ୍ୱ ଗୋମାତା ସୁରକ୍ଷାର ମୋବାଇଲ ନମ୍ବରରେ କଲ୍ କରନ୍ତୁ ଏବଂ ଆପଣଙ୍କ ଗିର୍ ଗାଈ ପ୍ରାପ୍ତ କରନ୍ତୁ। ତ ଆପଣ ବର୍ତ୍ତମାନ ଦେଖୁଛନ୍ତି ବିଶ୍ୱ ଗୋମାତା ସୁରକ୍ଷା ଏବଂ ସ୍ୱଚ୍ଛ ସବୁଜ ପରିବେଶ ସଂଘ, ଏବଂ ମୁଁ ହେଉଛି ସଞ୍ଜୀବ ଦାସ, ବିଶ୍ୱ ଗୋମାତା ସୁରକ୍ଷା ଅଧ୍ୟକ୍ଷ। ତ ନମସ୍ତେ, ଜୟ।